କୁଲା ସବକର୍ ଘରେ ମାଝିମାନେ ସକାଲ ପାଇଲେ କୁଲା ଖୁସନ୍, ଯେନ୍ଥିର୍ ଲାଗି କି ଧାନ ପାଛିବାର୍ ଲାଗି, ଡାଲ ସଫା କରବାର୍ ଲାଗି, ଏନ୍ତାକି ଶୁଭ ଅଶୁଭ କାମ ଥିବି କୁଲା ଭୁଗା ଟୁପା ପୂଜା କରାଯାଏସି। ତ ଆମେ ଆଜି ଏନ୍ତା ଗୋଟେ ମଉସାକେ ପାଇଛୁ ଯିଏକି ସେଟାକେ ବୁନୁଛନ୍ ଆଉ କେତେ ମେହନତ କରୁଛନ୍। ତ ଆସୁନ୍ ତାଙ୍କରନୁ ପଚାରି ବୁଝମା କୁଲା କେନ୍ତା ବନାସନ୍ ଆଉ କେତେ ମେହନତ କରୁଛନ୍। ଜୁହାର, ମୁଇଁ ଶ୍ୱେତା ଆପଣମାନଙ୍କୁ ସ୍ୱାଗତ କରୁଛେ ପହରାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କେ। ତମ ନାଁ କାଣା? କୁଶବ ହୁଏ। ଆଚ୍ଛା, ମଉସା କେତେ ବରଷ ହେଲାନ ବନେ ଆଉଛ? ଆମର ବୁଢ଼ା ମାନେ କରୁଥିଲେ ଯାଉଥିଲେ, ସେମାନେ ମରିଗଲେ କି ଆମର ବାପା ମାନେ କରୁଥିଲେ, ସେମାନେ ମରି ହଜିଗଲେ କି ଆମେ ମାନେ ଆଇନ କରୁଛୁଁ। ଆମକୁ ବି 50-60-65 ବରଷ ହେଲାନ କରତେ ଲାଗୁଛୁଁ। ଏଥିରେ ବିକ୍ରି ବାହାରି କିଛି ନାଇଁ ହେଲେ ବି ପରମ୍ପରାନୁ କରତେ ଲାଗୁଛୁଁ ବୋଲିକି ଏଇଟା ରୋଜଗାରଟା ନାଇଁ ଛାଡ଼ବାର। ଆଚ୍ଛା ମଉସା, ସେ ଯେନ୍ ବାଉଁଶରେ ଯେନ୍ ବନାସନ୍, ବାଉଁଶ ଆଣିକରି କେନ୍ତା ହିସାବରେ ବନାସନ୍? ବାଉଁଶରେ ଫଟାସୁଁ, ସେଟା ଫଟେଇକରି ତାକି ଶୁଖାସୁଁ, ଶୁଖେଇକରି ପାତି ଛାଚିକରି ଫେରି ତାଲପଟ ଆନ୍ସୁଁ, ତାଲପଟ ହେଇକରି ତାର କୁଲା ବନାସୁଁ। ଏନ୍ତା କରି ବହୁତ ମେହନତ ଲାଗୁଛି, ତେନେ ଯାଇକି ଆମକୁ ପୋଷାବାର ନାହିଁ କିଛି ନାହିଁ। ବାଉଁଶ ମିଲ୍ସି କି ନାଇଁ ମଉସା? ମିଲ୍ବାର ନାହିଁ, ରାତି ରାତି ସେମାନେ ଆଣୁଛନ୍ ଚୁରେଇ ଲୁକେଇକରି, ତାଙ୍କର ଘିନି ବିକିନି କରି ଆମେ କରୁଛୁଁ ଆରୁ ଆମର ରୋଜଗାର ବୋଲି କରୁଛୁଁ। ଆଉ ବାଉଁଶ ମିଳିଲେ ତ କରୁଛୁ, ନହେଲେ ବସିକରି ବି ରହୁଛୁଁ। ଆଚ୍ଛା ମଉସା, ବିହା ଘରରେ ବି ଲାଗ୍ସି ଆର୍ ମଲା ଘରେ ବି ଲାଗ୍ସି ବୋଲସନ୍? ଇଏ ଚଙ୍ଗରା ଲାଗ୍ବା, କୁଲା ଲାଗ୍ବା, ମଲା ବେଲେ ମୁଢ଼ାଣେ ବୁହିକରି ନେଲା ବେଲେ ବି କୁଲା ଲାଗୁଛେ, ପୂଜା କଲା ବି ଲାଗୁଛେ। ଆରୁ ବିହା ବର୍ପଣରେ ଆଗ ଇ ଚଙ୍ଗରା ମାନେ ନାଇଁ ହେଲେ କେନ୍ସି ବିହା ବର୍ପଣ ହେବାର ନାହିଁ। ଆମର ଇ ପାତିର ବଂଶ ପାତିର ସାମାନର ଜିନିଷ ଯେତ୍କି ବନଉଛୁଁ ସବୁଥି ଲାଗୁଛେ। ବେଲେ ମଉସା, ଇ ଯେନ୍ ବନା ହେସି, ହାତ ମାନେ କଟି ବି ତ ଯାଉଥିବା? କଟି ଯାଉଛେ, ବହୁତ କଟି ଯାଉଛେ, କେତେବେଳେ ହତ୍ୟାର ସବୁବେଳେ ଧରୁଛୁଁ, ସେ ରୁଖାରୁଖି ଫଟାଫୁଟି କଲାବେଳେ ବାଜି ଯାଉଛେ, କରି ଏଇଟା ମାନେ ବି ସବୁ ଗଣେଟ ମାନେ ପଡ଼ିଯାଉଛେ, ସବୁବେଳେ କାମ କରିକରି ବହୁତ ମେହନତ କାମ ଏଇଟା। ଆଚ୍ଛା ମାଉସୀ, ତମ ନାଁ କାଣା? ତ୍ରିପୁରା ବାରି। ଏ ଯେନ୍ କୁଲା ଟୁପ୍ଲା ଭୁଗଲି ଯେନ୍ ଯାହା ବି ବନଉଛ ତମେ ମାନେ, ଚାହିଁଲେ ତ ଅଲଗା କାମ ବି କରିପାରତ, କିନ୍ତୁ ଏଇ କୁଲା ଭୁଗା ଟୁପ୍ଲା ଏକା କାଁ କରି ବନଉଛ? ଏଇଟା ଆମର ପରମ୍ପରା ହେ, ଆମେ ସବୁ ଛୁଆ ବେଲୁ ଏଇଟା ଗୁଁଥୁଛୁଁ ଆରୁ ବିକୁଛୁଁ ଯେ ଆମକୁ ନାଇଁ ପୁଷା ବାରିଟା। ଆଚ୍ଛା, ସକାଳ ପାଇଲେ ମାଝିମାନେ ଆଗ କୁଲା ଟୁପ୍ଲା ଖୁସନ୍ ପଛରିବାର ଲାଗି, ପ୍ଲାଷ୍ଟିକର କୁଲା ବି ଏବେ ମିଳିଲାନ, କିନ୍ତୁ ଇ ଯେନ୍ କୁଲା ଅଛି ଏଥର ଲାଭ କାଣା? ଏଇଟା ଲକ୍ଷ୍ମୀ କୁଲା ହେ, ଏଇଟା ପୂଜାଥି ବି ଲାଗୁଛେ ଆଉ ମଲେ ବି ଲାଗୁଛେ, ଜିଇଁଥିଲେ ବି ଲାଗୁଛେ, ଆଉ ମା ମାନେ ଖୁରେଇ ନେଲେ ବି ଜୁହାର କରୁଛନ୍ କୁଲାକେ, ଲକ୍ଷ୍ମୀ ବୋଲି ମାନୁଛନ୍, ସେଥିର୍ଲାଗି କୁଲା ରୋଜଗାରଟା ନାଇଁ ଛାଡ଼ବା। ଯେହେତୁ ଆମେ କୁଲାକେ ଲକ୍ଷ୍ମୀ ବୋଲିକରି ମାନସୁ, ଅନ୍ନପୂର୍ଣ୍ଣା ବୋଲିକରି ମାନସୁ ବୋଲି ପୂଜା କରାଯାଏସି। ଆଚ୍ଛା ମାଉସୀ, ଇ ଯେନ୍ ଗୁଁଥୁଛ, କେତେ ମେହନତ ଲାଗ୍ସି ଆଉ ହାତ ହୁତା କଟ୍ସି କି ଆରାମସେ ପୁରା ଗୁଁଥି ଦେସ? ହାତ ହୁତା କଟି ଯାଉଛେ ମା, ଯେ ଦେଖ ଇଟା ଭିଲ ଆଦ ଏଇଟା କଟି ଯାଇଛେ, ଏଇଟା ହେନ୍ତା କଟି ଯାଉଛେ, ସବୁବେଲେ ଚୁରି ଧରୁଛୁଁ ଆର୍ ଗୁଁଥୁଛୁଁ, ହତିଆର ଧରୁଛୁଁ ସବୁବେଲେ ହେନ୍ତା କରି ଗୁଁଥୁଛୁଁ, ଇଟା ଆଦୌ ଆମକୁ ନାଇଁ ପୁଷାବା। ଇମାନଙ୍କନୁ ଆମେ ଆଜି ଜାଣିଲା ଯେ କେତେ ମେହନତରେ ସେମାନେ ବାଉଁଶ ଆଣିକରି କୁଲା ବନଉଛନ୍ ଆଉ ସେଟାକେ ଲକ୍ଷ୍ମୀ ହିସାବରେ ବି ପୂଜା କରାହେସି। ତ ଆଜିର ଏପିସୋଡ଼ ନେ ଏତ୍କି ଥିଲା। ଆମର ଏପିସୋଡ଼ କେନ୍ତା ଲାଗ୍ଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଇ ଭିଡ଼ିଓଟା ଯଦି ଫେସବୁକ୍ଥି ଦେଖୁଛନ୍ ବେଲେ ଲାଇକ୍ କରୁନ୍, ସେୟାର କରୁନ୍, ଆଉ ଯଦି ୟୁଟ୍ୟୁବ୍ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗ ପହଞ୍ଚିବା। ଆଉ ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।